హాయ్, గుడ్ మార్నింగ్. సంగమని ఎంజాయ్ చేయగలిగిన కం కొంచెం అంతకి ఎంతే వచ్చింది, మళ్ళీ వచ్చింది ఉండడం వల్ల వచ్చి సకాల సభ కమ్మ సరిగలని మనం బ్రేక్ఫాస్ట్ సరిగలని పూజాత హస్బెండ్ కరిదైతే హస్బెండ్ ఏ షిఫ్ట్ చల్చి హస్బెండ్ పూజా కరిదై పడైతే ମୁଁ ଏବେ ଟିକେ ବ୍ରେକ୍ଫାଷ୍ଟ କରିକି ଟିକେ ବାଡ଼ିରେ ବୁଲୁଛି. ଚାଲନ୍ତୁ ଦେଖୁଛି ଆମ ବାଡ଼ିରେ କେଡ଼େ କେଡ଼େ ଆମ୍ବ ହେଲାଣି ଆମ ଗଛରେ. ସାଙ୍ଗମାନେ କେଡ଼େ କେଡ଼େ ଆମ୍ବ ହେଇଛି, ମାନେ ଏଇଠି ମକା ହେଇଛି, ଏଇଠି ଆମର ବାଇଗଣ ହେଇଛି, ଦେଶୀ ବାଇଗଣ ମୋତେ ଟେଷ୍ଟି ଲାଗିବ ନାହିଁ. ପରିବା କିଛି ନଥିଲା, ମୋ ହଜବେଣ୍ଡକୁ କହିଥିଲେ ମାର୍କେଟରେ ଯାଇକି ପରିବା ଆଣିଦେବା ପାଇଁ, ସିଏ ଏବେ ମାର୍କେଟ ଯାଇଥିଲେ ପରିବା ଆଣିଦେଇ. ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ପରିବା ଆସିଛି. କଖାରୁ ଟଙ୍କା କିଣିକି ଆଣିଛନ୍ତି, ତାଙ୍କୁ ବହୁତ ପସନ୍ଦ କଖାରୁ ଟଙ୍କା. ଟମାଟୋ, କଖାରୁ, କଲରା, ଭେଣ୍ଡି, କଳମ ଶାଗ, ବିନ୍ସ, ବାଇଗଣ, ଧନିଆ ପତ୍ର, ସଜନା ଛୁଇଁ. ଆମେ ଏବେ ଲଞ୍ଚ ଷ୍ଟାର୍ଟ କରିବା. ଲଞ୍ଚରେ ବନେଇବି ଆଜି ଭାତ, କଖାଡ଼ ଟଙ୍କା ଆଣିଛନ୍ତି, କଖାଡ଼ ଟଙ୍କା ରାଇ ବନେଇବି. ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ କ'ଣ କରିଛି ଆପଣମାନେ ଦେଖାଉଛି. ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ. ଦେଇଛି କଖାଡ଼ ଟଙ୍କା ରାଇ କରିବି. ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବି. ମସଲା ନେଇଛି ରସୁଣ, ଗୋଟେ ବଡ଼ ରସୁଣ ନେଇଛି, ଭେଣ୍ଡି ବି ଗୋଟେ ବାଜିମି, ଶାଗ ରାଇ କରିମି, ଏକାଥର ମସଲା ବାଟିଦେବା. ଗୋଟେ ପିଆଜ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ରେ ପିଆଜ ନେଇଛି, ଗୋଟେ ହାଫ୍ ଚାମଚ ଜିରା ନେଇଛି, ଗୋଟେ ଚାମଚ ସୋରିଷ ନେଇଛି, ଏଠି କିଛି ଚିନାବାଦାମ ନେଇଛି. ବଢ଼ିଆ ଲାଗିବ ଶାଗରେ ପକେଇଲେ, ଭେଣ୍ଡି ଗୋଟେ ବାଜିଲେ ବଢ଼ିଆ ଲାଗିବ. ଚିନାବାଦାମ ଦୁଇଟା ଶୁଖିଲା ଲଙ୍କା ନେଇ ତାକୁ ଏବେ ଗ୍ରାଇଣ୍ଡିଂ କରିଦେବା. ମସଲା ବାଟି ଦେଇଛି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା. କଢ଼େଇ ବସି ଦେଇଛି, ତେଲ ପକେଇବା. ତେଲ ତାତିଗଲାଣି, ପଞ୍ଚଫୁଟଣ ପକେଇଦେବା. ପରିବା ପକେଇଦେବା, ହଳଦୀ ପକେଇଦେଲି, ଲୁଣ ବି ପକେଇଦେଲି, ତାକୁ ଘୋଡ଼େଇ ଦେବା. ମସଲା କରିଦେବା, ଦେଇଛି ଦେଇଛି
गोड़े दबा तो टिके मसलाटा जरी जो मसला भितर मु शाग काट दे जाऊछी ताको भी धोई दबा देखे भजा बड़ी पकईदेब घोड़ेदेब के सीझी जाओ सब चलो काटे दीचे तो मझीर चीरा दे दीचे कलरा गोटे आलु सब भाजी देव हजबैंड देसी कलरा छोट छोट देसी कलरा चलो तक काटदे काटे दीचे पानी गरम चाउल पकद चुट्टा भजा पाई मसला एबे भिंडी भितर पूरी दबा
सरीगलाणी मुझे बाड़े बुलू थी पवन बढ़िया दूची चल देखु पाखे आंब हो पाखे आंब हो चटनी करी पखल चटनी बढ़िया लगे चल चटनी बहुत छोट छोट कर देसी पियाज पकड़ गोटे कंचा लंग पकईदे लुण पकईदे ग्राइंडिंग करदे सिल बाटे सिल मोर ना तो ग्राइंडिंग ग्राइंडिंग करदे चीनी रात पकईद ग्राइंडिंग करदे चटनी रेडी लंच रेडी हजबैंड खाई सारे ना भात लाब खटा एटा शागर आई भेडी गोटा भजा ना कलरा भजा मुझे ये लंच करी आपण मैंने भी जानते लंच करेंगे प्लीज मो वीडियो जब आप भल लगे गोटे लाइक करदे चैनल के सब्सक्राइब करदे रोचे बाय बाय लव यू एल जी जगन्नाथ संगा मैंने।